Digital partner Amarnath Pest Control winning National MSME Award by Prime Minister of India. Call 9337333999. Aaj tobe duhe agni ko sakhi rakhe. Sara jibon sangere roibo boli pratigya kala. Kebe bi kie ka ko bhul buji chhadi ki chali jiboni. ओम ऋग्वेदाय नमः ओम चतुर्वेदाय नमः स्वाहा ओम चतुर्वेदाय नमः ओम श्यामवेदाय नमः स्वाहा ओम श्यामवेदाय नमः ओम अथर्ववेदाय नमः स्वाहा ओम अथर्ववेदाय नमः ओम नमः धेनुर्वशं ମା ହୁଏ ତ ଠିକ କହୁଥିଲା ବାପା ହିସାବରେ ମୋର ଏବେ ତୋ ପାଖରେ ରହିବା ଉଚିତ ଥିଲା ଅନନ୍ୟା ହେଲେ ହେଲେ ମୁଁ ପାରିଲିନି ମୁଁ ରାଗ ଅଭିମାନରେ ସତରେ ବାହାରି ପାରିଲିନି ରୋହନ ମୁଁ ମୋ ଆଦରର ଝିଅକୁ ତମ ହାତରେ ଟେକିଦେଲି ରୋହନ ବହୁତ ସ୍ନେହ ଆଦର ଆଉ ଯତ୍ନରେ ମଣିଷ କରିଛି ମୁଁ ମାନୁଛି ମୁଁ ତାକୁ କୌଣସି ଦାମୀ ଜିନିଷ କିଣିକି ଦେଇପାରିନି ହେଲେ ମୁଁ ତାକୁ କେବେ ଦୁଃଖ ଦେଇନି ରୋ ଆଜି ମୁଁ ତା ହାତ ତମ ହାତରେ ଟେକିଦେଲି ସେଇଥିପାଇଁ ମୁଁ ଏତିକି ଆଶା କରୁଛି ତମେ ବି ତାକୁ କେବେ ଦୁଃଖ ଦବନି ଏବେଠୁ ତୁ ତୋ ବାକି ଜୀବନ ରୋହନ ସାଙ୍ଗରେ କଟେଇବୁ ଏବେଠୁ ତୁ ସବୁଦିନ ରୋହନ ସାଙ୍ଗରେ ରହିବୁ ମନେ ରଖ ବାହାଘର ପିତାଙ୍କର ଲେଖନ ଆଜି ତମେ ଦୁହେଁ ଅଗ୍ନିକୁ ସାକ୍ଷୀ ରଖି ସାରା ଜୀବନ ସାଙ୍ଗରେ ରହିବ ବୋଲି ପ୍ରତିଜ୍ଞା କଲ କେବେ ବି କିଏ କାହାକୁ ଭୁଲ ବୁଝି ଛାଡ଼ିକି ଚାଲିଯିବନି କେବେ ବି ଚାଲିଯିବନି ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।